ଆଜିର ଏଇ ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସାମାଜିକ ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣରେ ଏକ ଚିତ୍ତାକର୍ଷକ ପଦ୍ଧତି ସମ୍ବନ୍ଧରେ ଆଲୋଚନା କରିବା, ଯେଉଁଟାକି ବିଦ୍ୟାଳୟ ସ୍ତରରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଧିକାଂଶ ଭାବରେ ବ୍ୟବହାର କରିଥାନ୍ତି। ତୁମେ ମଧ୍ୟ ଯେତେବେଳେ ପ୍ରାକ୍ଟିସ୍ ଟିଚିଂ ଦେଉଥିଲ, ଯଦି କିଏ ଇତିହାସ ପଢ଼େଇଥିବ, ସେ ନିଶ୍ଚିତ ସେଇ ପଦ୍ଧତିକୁ ହିଁ ଗୁରୁତ୍ୱ ଦେଇଥିବ। କେଉଁଟା ନା ଯେ ନାଟ୍ୟାଭିନୟ ପଦ୍ଧତି। ସାମାଜିକ ବିଜ୍ଞାନ ଶିକ୍ଷଣ ଶିକ୍ଷାଦାନରେ ନାଟ୍ୟାଭିନୟ ପଦ୍ଧତି। ଆଚ୍ଛା, ପ୍ରଥମେ ଆମେ ନାଟ୍ୟାଭିନୟ ପଦ୍ଧତି ସମ୍ବନ୍ଧରେ ଯେତେବେଳେ ଶୁଣୁଛୁ, ଆମ ଭିତରେ ଗୋଟେ କଥା ଆସୁଛି, ହଁ, ପିଲାଙ୍କୁ ନାଟକ ମାଧ୍ୟମରେ ଆମେ ପାଠ ପଢ଼େଇଦେବା ଆଉ ନାଟକ କରିବା, ଜଣକୁ ମାନେ ରୋଲ୍ ପ୍ଲେ, ଯେଉଁଟା ପିଲାଙ୍କୁ ବିଭିନ୍ନ ଚରିତ୍ରର ସଂଳାପ ଦେଇ ଦିଆଯିବ ଏବଂ ସେମାନେ ସେଇ ଚରିତ୍ରରେ ଅଭିନୟ କରିବେ। ଯେହେତୁ ଇତିହାସ ପଠନ ଶିକ୍ଷାର୍ଥୀମାନଙ୍କ ପାଇଁ ଗୋଟେ ବୋରିଂ, ମନେ ରଖିବା କଷ୍ଟ, ତ ସେଇ ପିଲାମାନଙ୍କର ଶିକ୍ଷଣରେ ସହାୟତା ଦେବା ପାଇଁ ନାଟ୍ୟାଭିନୟ ପଦ୍ଧତି ଏକ ଉପାଦେୟ ପଦ୍ଧତି। ତ ନାଟ୍ୟାଭିନୟ ପଦ୍ଧତି ପିଲାଙ୍କ ପାଇଁ ଉପାଦେୟ ତ ନିଶ୍ଚୟ, ତ ସେଥିରେ ଦକ୍ଷ ଶିକ୍ଷକଙ୍କର ଆବଶ୍ୟକତା ଅଛି। ଶିକ୍ଷକ ଯଦି ଦକ୍ଷ ହୋଇଥିବେ, ତାହେଲେ ନିଶ୍ଚିତ ଭାବରେ ସେ ନାଟ୍ୟାଭିନୟ ପଦ୍ଧତିକୁ ଠିକ୍ ଭାବରେ ସମାପନ କରିପାରିବେ। ତ ଏଇ ନାଟ୍ୟାଭିନୟ ପଦ୍ଧତିର ନିୟମାବଳୀ, କେତେକ ନିୟମ ଉପରେ ଏହି ପଦ୍ଧତି ପର୍ଯ୍ୟବସିତ। କ'ଣ ନା କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ। ନାଟ୍ୟାଭିନୟ ପଦ୍ଧତିରେ ଶିକ୍ଷାର୍ଥୀକୁ କିଛି କାର୍ଯ୍ୟ କରିବାକୁ ପଡ଼େ, ତେଣୁ କାର୍ଯ୍ୟ କରିବାର ନିୟମକୁ ମାନିବା ପାଇଁ ପଡ଼ିବ। ମୁଁ କିଛି କରିବିନି, ମୁଁ ନାଟକ କରିବି, ପିଲାଙ୍କୁ ନେବି ଏବଂ ବିଷୟ ଦେଇଦେଲି ଆକବର, ତମେ ନାଟକ କର, ପିଲା କରିପାରିବେ ନାହିଁ। ତେଣୁ ତାଙ୍କୁ କାର୍ଯ୍ୟ କିଛି କିଛି ଆସାଇନମେଣ୍ଟ ଦେବାର ଅଛି। ଏଇଟା ହେଉଛି ତାର ଗୋଟେ ନିୟମ। ନେକ୍ସଟ, ତତ୍କ୍ଷଣାତ୍ ପୁନର୍ବଳନ ବ୍ୟବସ୍ଥା। ଅର୍ଥାତ୍ ସେଇ ଯେଉଁ କାର୍ଯ୍ୟ ସେମାନେ କରିବେ, ତା ଭିତରେ ଯଦି କିଛି ଭୁଲ ଭଟକା ଆସିଲା ବା ସେମାନେ ସେଇ ଅଭିନୟକୁ ଠିକ୍ ଭାବରେ ଉପସ୍ଥାପନ ନ କଲେ, ତାହେଲେ କ'ଣ ହେବ ନା ଆମେ ହଠାତ୍ ତାଙ୍କୁ କିଛି ଫିଡ଼ବ୍ୟାକ୍ ପାଇଁ ବ୍ୟବସ୍ଥା ରଖିଥିବା। ଏଇଟା ହେଉଛି ନାଟ୍ୟାଭିନୟ ପଦ୍ଧତିର ଆଉ ଏକ ନିୟମ। ତାପରେ ଆସିବା ବାସ୍ତବ ଅଭିନୟ ପୂର୍ବରୁ ଅଭ୍ୟାସ। ଜଣେ ଯେଉଁ ଅଭିନୟ କରିବ, ତାର ପୂର୍ବ ଅଭିଜ୍ଞତାକୁ ଆମେ ହିସାବକୁ ନେବା ଦରକାର। ଅର୍ଥାତ୍ ଯେତେବେଳେ ଶ୍ରେଣୀରେ ଯେକୌଣସି ବିଷୟକୁ ଯଦି ଶିକ୍ଷକ ଏଇ ପଦ୍ଧତି ମାଧ୍ୟମରେ ଉପସ୍ଥାପନ କରିବାକୁ ଚାହୁଁଥିବେ, ତାହେଲେ ଶିକ୍ଷାର୍ଥୀମାନଙ୍କର ପୂର୍ବ ଅନୁଭୂତି ଆଧାରରେ ଶିକ୍ଷାର୍ଥୀ ଚୟନ କରାଯିବ। ଅର୍ଥାତ୍ ଯାହାକୁ ଯେଉଁ ପ୍ରକାରର ରୋଲ୍ ଦିଆଯିବ, ସିଏ ଯଦି ସେଇ ରୋଲ୍ରେ ତାର ପୂର୍ବ ଅନୁଭୂତି ନଥିବ, ରାଜାଙ୍କର ଭୂମିକା କେମିତି, ରାଜାଙ୍କର ଅଭିନୟ କେଉଁ ପ୍ରକାର କରିବା ପାଇଁ ପଡ଼ିବ, ଯେ ରାଜାଙ୍କର ଦାସ ହେଲେ କି ପ୍ରକାର ଅଭିନୟ କରିବା ପାଇଁ ପଡ଼ିବ, ସଂଳାପଟା କେଉଁ ପ୍ରକାର ଉପସ୍ଥାପନ କରାଯିବ, ସେଇ ମାନେ ପୂର୍ବ ଅଭିଜ୍ଞତା ରହିଥିବା ନିହାତି ଦରକାର। ତାପରେ ଦଳଗତ କାର୍ଯ୍ୟ ମାଧ୍ୟମରେ ସାମାଜିକ ଦକ୍ଷତା। ଅର୍ଥାତ୍ ଯେଉଁ କାର୍ଯ୍ୟ ସେମାନେ କରିବେ, ଦଳ କାର୍ଯ୍ୟ, ସେଥିରେ ସାମାଜିକ ଦକ୍ଷତା ତାଙ୍କର ଥିବା ଦରକାର। ଆଚ୍ଛା, ତ ଆମେ ବର୍ତ୍ତମାନ ଯେତିକି କଥା ଆଲୋଚନା କଲେ, ଏଗୁଡ଼ା ହେଉଛି ନାଟ୍ୟାଭିନୟ ପଦ୍ଧତିର ବିଭିନ୍ନ ନିୟମ। ବର୍ତ୍ତମାନ ଆସିବା ଏଇ ଯେ ନାଟ୍ୟାଭିନୟ ପଦ୍ଧତିର କ'ଣ ସବୁ ଉପାୟ ରହିଛି ବା କେଉଁ ସବୁ ଉପାୟରେ ଆମେ ନାଟ୍ୟାଭିନୟ ପଦ୍ଧତି ପରିଚାଳନା କରିବା। ପ୍ରଥମ କଥା ଆସିଲା, ପୁସ୍ତକର କିଛି ଅଂଶ ଆଲୋଚନା ପରେ ବା ଅଧ୍ୟୟନ ପରେ ପିଲାମାନଙ୍କୁ ସେଇ ତଥ୍ୟ ଉପରେ କିଛି ସଂଳାପ ଲେଖିବା ପାଇଁ କୁହାଯାଇପାରେ। ଅର୍ଥାତ୍ ଯେକୌଣସି ଗୋଟେ ବିଷୟ ଆଲୋଚନା ସରିବା ପରେ ଶିକ୍ଷକ ପିଲାଙ୍କୁ ଗୋଟେ କାର୍ଯ୍ୟ ଦେବେ ଯେ ପ୍ରତ୍ୟେକ ଏଥିରୁ କିଛି କିଛି ସଂଳାପ ଲେଖ। ଲେଖିଲେ ପିଲା ସଂଳାପ ଲେଖିବେ ଏବଂ ସେଇ ସଂଳାପ ଗୁଡ଼ିକୁ ନେଇ ଆମେ ନାଟ୍ୟାଭିନୟ ପଦ୍ଧତିର ପରିଚାଳନା କରିପାରିବା। ନେକ୍ସଟ କ'ଣ ନା କିଛି ଅଂଶ ପଢ଼ା ହେଲା ପରେ ପିଲାଙ୍କୁ ଆକ୍ଟିଭ କରିବା ପାଇଁ ବା ସେ ନାଟ୍ୟାଭିନୟ ପଦ୍ଧତି ଆଡ଼କୁ ପିଲାଙ୍କୁ ମୁହେଇବା ପାଇଁ ଶିକ୍ଷକ ନିଜେ ସଂଳାପ ପ୍ରସ୍ତୁତ କରିବେ ଏବଂ ତାକୁ କହିବେ ବା ପିଲାଙ୍କୁ ଅଭିନୟ କରିବା ପାଇଁ ବି କହିପାରନ୍ତି। ନାହିଁ, ମୁଁ କାହାକୁ ହେଲେ ଏଥିରେ ଅଂଶଗ୍ରହଣ କରିବା ପାଇଁ ଦେବି ନାହିଁ, ଏମିତି ଗୋଟେ ଗମ୍ଭୀର ସ୍ୱରରେ ଯଦି କଥାଟାକୁ ଉପସ୍ଥାପନ କରନ୍ତି, ପିଲା ହସିଦେବେ। ତାପରେ କିଏ ଏଇଭଳିଆ କହିପାରିବ? ତାମାନେ ପିଲାଙ୍କୁ ସେଇ ପାଇଁ ପ୍ରସ୍ତୁତ କରିବେ। ତେଣୁ ଏଟା ମଧ୍ୟ ଗୋଟେ ଉପାୟ। ତାପରେ ଶ୍ରେଣୀର ସମସ୍ତ ପିଲା ସଂଳାପ ପଢ଼ି ନିଜ ଭାଷାରେ ଗଳ୍ପ ଲେଖିପାରନ୍ତି। ଯଦି ଆମେ ସେଇ ସଂଳାପ ଗୁଡ଼ିକୁ ଏକତ୍ରୀକରଣ, ଗୋଟେ ଅଧ୍ୟାୟର ସଂଳାପ ଗୁଡ଼ିକୁ ଲେଖିକି ପିଲାଙ୍କୁ ଦେଇଦେଲେ ଏବଂ ପିଲା ସେ ସଂଳାପ ଗୁଡ଼ିକୁ ପଢ଼ିଲେ ଏବଂ ସେଇ ସଂଳାପକୁ ବିସ୍ତାର କରି ଗଳ୍ପ ଲେଖିବେ, ଏଇ ପ୍ରକାର କାର୍ଯ୍ୟ ଯଦି ପିଲାଙ୍କୁ ଦିଆହବ, ପିଲା ଲେଖିପାରିବେ କି ନାହିଁ? ଲେଖିବେ। ଅର୍ଥାତ୍ ତାଙ୍କର ପୂର୍ବ ଅନୁଭୂତିକୁ ଯୋଡ଼ି ସେମାନେ ତାକୁ ଗଳ୍ପ ଆକାରରେ ଲେଖିପାରିବେ। ତାପରେ ଆସିବା, ଶିକ୍ଷକ ପିଲାମାନଙ୍କ ଦ୍ୱାରା ଲିଖିତ କାର୍ଯ୍ୟକଳାପ ପଢ଼ି ତାପରେ କିଛି ପ୍ରଶ୍ନ ପଚାରି ପାରନ୍ତି। ଶିକ୍ଷକ ପିଲାଙ୍କୁ ଯେଉଁ ନ୍ୟସ୍ତ କାର୍ଯ୍ୟ ଦେଲେ, ଅର୍ଥାତ୍ ଯେଉଁ ସଂଳାପ ପ୍ରସ୍ତୁତ କରିବା ପାଇଁ କହିଲେ, ତା ଉପରେ କିଛି ପ୍ରଶ୍ନ, ଅର୍ଥାତ୍ ସେ ସଂଳାପଟା ଏଇଠି କାହାର ଉକ୍ତି, ଏକଥା କିଏ କହିଥିଲେ, ଏମିତି ପ୍ରଶ୍ନ ପଚାରିବା ଦ୍ୱାରା ସେମାନଙ୍କ ଭିତରେ ଧାରଣାର ଦୃଢ଼ୀଭୂତ, ଅର୍ଥାତ୍ ସେମାନେ ଜାଣିନେବେ, ପୁରା ତା ଫ୍ୟାକ୍ଟଟାକୁ ନିଜେ ବୁଝିଯିବେ ଏବଂ ତାପରେ ସେମାନଙ୍କୁ ଅଭିନୟ କରିବା ପାଇଁ ସୁବିଧା ହେବ। ତାପରେ କ'ଣ ଉପାୟ ଅଛି ନା, ଶିକ୍ଷକ ବାକ୍ୟାଳାପ ବୁଝି ପିଲାମାନଙ୍କୁ ବୁଝିବାରେ ସାହାଯ୍ୟ କରି ତାକୁ ଅଭିନୟ କରିବା ପାଇଁ କହନ୍ତି। ମାନେ ଆଗ ବୁଝିବେ, ବାକ୍ୟାଳାପଟା ବୁଝିବେ, ତାର ଅର୍ଥ କ'ଣ ହେଇପାରେ। ତେଣୁ ସେଇଟା ବୁଝି ସାରି ପିଲାଙ୍କୁ ଅଭିନୟ କରିବା ପାଇଁ କହିବେ। ପିଲା ଯେଉଁ ସଂଳାପ ଲେଖିଛନ୍ତି ତାକୁ ବୁଝିବେ, ପିଲାଙ୍କୁ ବୁଝେଇବେ, ଅର୍ଥାତ୍ ତାର ଅର୍ଥଟା ସେମାନେ ଜାଣିବେ ଏବଂ ଜାଣିବା ପରେ ସେମାନେ ଅଭିନୟ ଠିକ୍ ଭାବରେ କରିପାରିବେ, ନିଖୁଣ ଅଭିନୟ ସେମାନେ କରିପାରିବେ। ତ ନାଟ୍ୟାଭିନୟର ଏଇଟା ଗୋଟେ ଉପାୟ। ତାପରେ ଅଛି ପିଲାମାନେ ସଂଳାପ ଘୋଷି ନିଜ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି। ସାଧାରଣ ଭାବରେ ତୁମେ ଜାଣିଥିବ, ଯାହାକୁ ପଚାରିଲେ କାହିଁକି ଇତିହାସ ତୋର ଭଲ ହଉନି, ନା ସେ ଘୋଷି ମୋତେ ମନେ ରଖିବା ପାଇଁ ମୁଁ ମନେ ରଖିପାରୁନାହିଁ, ମୋର ଘୋଷିବାଟା ହୁଏ ନାହିଁ, ଏମିତି କଥା କହିବେ। ଆଚ୍ଛା, ଯେତେବେଳେ ସେମାନେ ନାଟକରେ ଭାଗ ନେବେ ସେ ସମୟରେ ନ ଘୋଷିଲେ କ'ଣ ବା କରିପାରିବେ? ତେଣୁ ତାକୁ ଘୋଷିବା ପାଇଁ ଆଉ କୁହାହେଇନଥିବ। ଯେମିତି କଥା ଅଛି old wine in new bottle, ସେଇ ସମାନ କାମ କରିବେ, ଘୋଷିବେ, କିନ୍ତୁ ତାଙ୍କ ନିଜ ଆଗ୍ରହରେ ଘୋଷିବେ। ତାଙ୍କୁ ଘୋଷିବା ପାଇଁ କୁହାଯିବନି, ମୁଁ କହିବିନି ଯେ ଘୋଷି ଦିଅ, ସମସ୍ତେ ନିଜ ଆଗ୍ରହରେ ଘୋଷିବେ। ଆମେ ଜାଣିଛେ ଯେ NCF 2005 ଯେଉଁ 5ଟି ମାର୍ଗଦର୍ଶୀ ନୀତି ଦେଇଥିଲା, ସେଇଥିରେ ଗୁରୁତ୍ୱ କ'ଣ ଅଛି ନା ଶିକ୍ଷାର୍ଥୀ ଘୋଷା ପଦ୍ଧତିରୁ ମୁକ୍ତ ରହିବେ, ଘୋଷିବେ ନାହିଁ। କିନ୍ତୁ ଏଠି ଘୋଷୁଛନ୍ତି। କେମିତି ଘୋଷୁଛନ୍ତି ନା ଶିକ୍ଷକଙ୍କର ନିର୍ଦ୍ଦେଶ ବିନା ସେମାନେ ଘୋଷୁଛନ୍ତି, ଶିକ୍ଷକ କିଛି କହିନାହାନ୍ତି ଘୋଷିବା ପାଇଁ, ହେଲା କି ନାହିଁ? ସୋ ଏ ସମସ୍ତ ଉପାୟରେ ଯଦି ନାଟ୍ୟାଭିନୟ ପଦ୍ଧତିକୁ ପରିଚାଳନା କରାଯିବ, ତାହେଲେ ଶିକ୍ଷାର୍ଥୀ ଠିକ୍ ଭାବରେ ସେ ପ୍ରସଙ୍ଗକୁ ବୁଝିପାରିବେ ବା ପ୍ରସଙ୍ଗର ମୁଖ୍ୟାଂଶକୁ ମନେ ରଖିପାରିବେ। ନେକ୍ସଟ ଆସିବା ଅଭିନୟର ପ୍ରକାର। ଯେଉଁ ଅଭିନୟ ସେମାନେ କରିବେ ସେ ଅଭିନୟ କେତେ ପ୍ରକାରର ନା, ମୁଖ୍ୟତଃ ତାହା ଦୁଇ ପ୍ରକାରର। ପ୍ରଥମଟି ହେଲା ତତ୍କାଳୀନ ଅଭିନୟ ଏବଂ ଦ୍ୱିତୀୟଟି ହେଲା ସୁନିୟୋଜିତ ବା ସୁପ୍ରସ୍ତୁତି ଅଭିନୟ। ତତ୍କାଳୀନ ଅଭିନୟ ବା ତାକୁ ଇଂଲିଶରେ ଆମେ କହୁଛେ ଏକ୍ସଟେମ୍ପର ଡ୍ରାମାଟାଇଜେସନ, ଅର୍ଥାତ୍ ଶିକ୍ଷାର୍ଥୀ ସେ ପ୍ରସଙ୍ଗଟା ଶୁଣିଲେ ଏବଂ ସଙ୍ଗେ ସଙ୍ଗେ ତାପରେ ଅଭିନୟ କରି ଦେଖେଇବେ। ଆସ, ଆମ ଜଣେ ସାଙ୍ଗ ହବ ରାଜାର ଅଭିନୟ କରିବ, ଆଉ ଜଣେ ସାଙ୍ଗ ତାର ଦାସର ଅଭିନୟ କରିବ ବା ପ୍ରଜାର ଅଭିନୟ କରିବ। ସଙ୍ଗେ ସଙ୍ଗେ ପଢ଼ା ସରିଲା, ସଙ୍ଗେ ସଙ୍ଗେ ସଂଳାପ ବହି ଦେଖିବେ, ସଂଳାପ ଜାଣିବେ, କହିବେ। ତାକୁ ଆମେ କହୁଛୁ ତତ୍କାଳିକ ଅଭିନୟ ବା ଏକ୍ସଟେମ୍ପର ଡ୍ରାମାଟାଇଜେସନ। ସେକେଣ୍ଡ ୱାନ୍ ସୁନିୟୋଜିତ ବା ସୁପ୍ରସ୍ତୁତି, ପୂର୍ବରୁ ପ୍ରସ୍ତୁତ ହେଇଥିବେ, ପ୍ରିପେୟାର, ମାନେ ପୂର୍ବ ପ୍ରସ୍ତୁତି ପରେ ସଂଳାପ ଲେଖିଥିବେ, ସଂଳାପକୁ ଘୋଷିଥିବେ ଏବଂ ସେଇ ଆଧାରରେ ସେମାନେ ନାଟକ ଅଭିନୟ କରିବେ। ତ ତାପରେ ଆସିବା ନାଟ୍ୟାଭିନୟ ପଦ୍ଧତିର ସୁବିଧା। ଆଚ୍ଛା, ତୁମେ ବିଭିନ୍ନ ପଦ୍ଧତିର ଆଲୋଚନା ତୁମର ସରିଲାଣି। ଏବେ ଯେଉଁ ନାଟ୍ୟାଭିନୟ ପଦ୍ଧତି ମୁଁ ଆଲୋଚନା କରୁଛି, ଆମେ ସୁବିଧା ବିଷୟରେ ଆଲୋଚନା କରିବା ପୂର୍ବରୁ ମୋର ତୁମ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ, ତୁମେ ଚିନ୍ତା କର, ଅନ୍ୟ ପଦ୍ଧତି ତୁଳନାରେ ନାଟ୍ୟାଭିନୟ ପଦ୍ଧତି ସହଜ ନା କଷ୍ଟ? ପିଲାଙ୍କ ପାଇଁ ସହଜ ହେଇପାରିବ ନା କଷ୍ଟ ହେଇପାରିବ? ନା, ଏଇଟା ନିଶ୍ଚିତ ସହଜ ହବ। କଷ୍ଟ ହେଇଥିଲେ ମଧ୍ୟ ଆମେ କହିବା ସହଜ। କାହିଁକି ନା ପିଲାର ଆଗ୍ରହ ସୃଷ୍ଟି କରିବା ପାଇଁ ଏଠି କିଛି ପ୍ରୋତ୍ସାହନ ଯଦି ଯୋଗେଇ ଦିଆଯିବ, ପିଲାଙ୍କ ଭିତରେ ଗୋଟେ ପ୍ରକାର କ୍ୟୁରିଓସିଟି ଯଦି ଡେଭଲପ୍ କରିଦିଆଯିବ, ସେମାନେ ନିଜ ମନରୁ ଡାଇଲଗ ପ୍ରସ୍ତୁତ କରିଦେବେ, ସେମାନେ ନିଜେ କହିବେ। ଘରେ ଯେଉଁ ଟିଭିରେ ଡ୍ରାମା ଦେଖିଛନ୍ତି କି ଯେତେବେଳେ ଗାଁ ଗହଳିରେ ଯାତ୍ରା ଦେଖିଛନ୍ତି କି ଅପେରା ଦେଖିଛନ୍ତି, ଯାହା ବି ହଉ, ସେମାନେ ତାଙ୍କ ନିଜର ଅନୁଭୂତିକୁ ସେ ଜାଗାରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବେ। ନହେଲେ ଶିକ୍ଷକ ବି ସେଇ ଜାଗାରେ ଗୋଟେ କାମ କରିଥାନ୍ତି। ସପୋଜ ଜଣେ ଭାଗ ନେଉନାହିଁ, ନା ମୋ ଦ୍ୱାରା ଅଭିନୟ ହେଇପାରିବ ନାହିଁ, ଶିକ୍ଷକ ହେ ତୋ ସୁନ୍ଦର, ତୋ ଭଏସଟା ଏତେ କ୍ଲିଅର, ତୁ ହିଁ ଠିକ୍ କରିପାରିବୁ। କ'ଣ ହବ? ସତରେ ମୋ ଭଏସଟା ଏତେ କ୍ଲିଅର, ଆଉ ସାର୍ କହୁଛନ୍ତି ମାନେ ମୁଁ ନିଶ୍ଚିତ କରିପାରିବି। ଆଉ ତେଣୁ ତା ଭିତରେ ଗୋଟେ ଆଗ୍ରହ ବି ସୃଷ୍ଟି ହେଇଯିବ। ତେଣୁ ନାଟ୍ୟାଭିନୟ ପଦ୍ଧତିର ସୁବିଧା ସମ୍ବନ୍ଧରେ ଆମେ ଆଲୋଚନା କରିବା, ଦେଖିବା କ'ଣ ସବୁ ତାର ସୁବିଧା ରହୁଛି। ପ୍ରଥମରେ ରହିଲା ନାଟ୍ୟାଭିନୟ ପଦ୍ଧତି, ନାଟ୍ୟାଭିନୟ ଇତିହାସ ଶିକ୍ଷାଦାନ ଶିକ୍ଷଣକୁ ବାସ୍ତବ ଆଗ୍ରହ ଉଦ୍ଦୀପକ କରେ। ତମେ ଚିନ୍ତା କର ପିଲେ, ଯଦି ଆମେ ନାଟକ ମାଧ୍ୟମରେ ସେଇ କଥାଟାକୁ ଶିଖେଇବା, ଶିକ୍ଷକ ଆସିବେ କ୍ଲାସକୁ, ବହି ଧରିଲେ ସେଇ ଇତିହାସର ସେଇ ଘଟଣାକୁ ପିଲାଙ୍କ ଆଗରେ, କ'ଣ ହବ? ପିଲା ଶୋଇ ପଡ଼ିବେ, ତାଙ୍କର ଆଗ୍ରହ କମିଯିବ। ଯଦି ଆଜି ଆସିବା ଆମେ ସେ କୁଲିନକୁ ନେବା, ଆମେ ସେ ବିଷ୍ଣୁକୁ ନେବା, ସେ କିରଣକୁ ନେବା, ସେ ରତିକୁ ନେବା ଏବଂ ସେ ସମସ୍ତଙ୍କୁ ନେଇ, ଖାଲି ଖାଲି ପୁଅ ନୁହେଁ, ଶ୍ରେଣୀରେ ପୁଅ ଝିଅ ଅଛନ୍ତି। ଧର ଝିଅଙ୍କ ପାଖରୁ ଆମେ ନେଲେ, ସେପଟ ସାଇଡରୁ ନେଲେ, ସେ ସୁଚରିତା ଭାଗ ନେବ, ସେ ସୁଚିତ୍ରା ଭାଗ ନେବ, ବର୍ଷା ଭାଗ ନେବ, ଏମିତି କେତେ ଜଣଙ୍କୁ ସିଲେକ୍ଟ କଲେ ଏବଂ ସେମାନଙ୍କୁ ଗୋଟେ ଗୋଟେ ଭୂମିକାରେ ରୋଲ୍ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଲେ ଏବଂ ସେମାନେ ଯେତେବେଳେ ସେଟାକୁ ନିଭେଇଲେ, ନିଜେ କହିଲେ, କହିବା ଦ୍ୱାରା କ'ଣ ହବ? ଯେଉଁମାନେ ନାଟକ ଦେଖୁଛନ୍ତି, ଅର୍ଥାତ୍ ଶ୍ରେଣୀର ଅନ୍ୟ ସମସ୍ତ ପିଲା, ସେମାନେ ସେ ଘଟଣାଟାକୁ ହଠାତ୍ ମନେ ରଖିଦେବେ। ଇଏ କେତେ ଜଣ ହୁଏତ ସେ ଡାଇଲଗ ଗୁଡ଼ାକୁ ନିଜେ ଘୋଷି ଦେବେ, କିନ୍ତୁ ଅନ୍ୟମାନେ ଏକଥା କିଏ କହିଥିଲେ ସେମାନେ ରିମାଇଣ୍ଡ କରିବେ। ଓହୋ, ବର୍ଷା ତ ଏଇ ଅଭିନୟଟା କରୁଥିଲା, ତାହେଲେ ବର୍ଷା, ଓ ତାହେଲେ ସେଇ, ବେଶ ମନେ ରଖିବା ପାଇଁ ସହଜ ହେଲା କି ନାହିଁ? ତେଣୁ ଏଇଟା ବାସ୍ତବ ଅନୁଭୂତି ପ୍ରଦାନ କରିବାରେ ସହାୟକ ହୋଇଥାଏ ଏବଂ ତା ସହିତ ପିଲାଙ୍କର ଆଗ୍ରହ ସୃଷ୍ଟି କରିପାରିଥାଏ। ବୁଝିଲା କି ନାହିଁ? ନେକ୍ସଟ ଆସିବା, ଆଉ କ'ଣ ସୁବିଧା ଅଛି ନା, ଏହା ଶିକ୍ଷାର୍ଥୀମାନଙ୍କର ଆବେଗିକ ମନୋବୃତ୍ତିର ନିର୍ମାଣ କରେ। ଆବେଗ, ଅର୍ଥାତ୍ ଏଇଠି ଟିକେ କରୁଣ ଭାବରେ କହିବାର ଅଛି, ଏଇ ଜାଗାରେ ଟିକେ ଦମ୍ଭ ବଢ଼େଇ କହିବାର ଅଛି, ତାମାନେ ତା ନିଜର ଆବେଗର ବିକାଶ କରିବା ପାଇଁ ଏଇଟା ସହାୟକ ହୋଇଥାଏ। ନାଟକ ଦେଖିଲା ବେଳେ ତମେ ଦେଖିନଥିବ କି, ଜଣେ କାନ୍ଦୁଛି ଯେତେବେଳେ, ସେତେବେଳେ ଅନ୍ୟମାନେ ଦର୍ଶକ କାନ୍ଦି ପକାଉଛନ୍ତି, କାରଣ ସେମାନେ ତା ଭିତରେ ପୁରା ସମ୍ପୂର୍ଣ୍ଣ ଭାବରେ ନିମଜ୍ଜିତ ହେଇଯାଇଛନ୍ତି। ତେଣୁ ସେମାନଙ୍କର ଆବେଗର ବିକାଶରେ ଏହା ସହାୟକ ହେଇପାରିଥାଏ। ଆବେଗିକ ପରିପ୍ରକାଶ ଯୋଗୁଁ ପିଲାମାନଙ୍କର ମାନସିକ ସ୍ଥିରତା ରକ୍ଷା କରେ। ବୁଝିଲା କି ନାହିଁ? ଅର୍ଥାତ୍ ଏଠି ତିନିଟା କଥା ଆସିବ, ଆଗ୍ରହ, ଆବେଗ ଓ ଆବେଗର ପରିପ୍ରକାଶ। ତମେ ଦେଖ, ସେମାନଙ୍କର ଆଗ୍ରହ ଅଛି ବୋଲି ସେମାନେ ଆବେଗର ସହ ଶୁଣୁଛନ୍ତି। ତେଣୁ ଆବେଗିକ ପରିପ୍ରକାଶ ହେବା ଦ୍ୱାରା ତାଙ୍କର କ'ଣ ହେଉଛି? ମାନସିକ ସ୍ଥିରତା ଆସିବ। ଅର୍ଥାତ୍ ରହ, ତା ପାଖରେ ଯଦି ଆଣିକି ମାଇକି ବଜେଇ ଦିଆଯିବ, ସେ କ'ଣ ସିଆଡ଼େ ମନ ଦେବ? ସେ ନିଶ୍ଚିତ ତା ଆଗ୍ରହ ଅନୁଯାୟୀ ନାଟକ ବହୁତ ବଢ଼ିଆ ହେଉଛି। ଆଉ ଆଜିକାଲି ତମେ ଦେଖ, ପିଲାମାନେ ଯୋଉ ନଟିଆ କମେଡି ଦେଖୁଛନ୍ତି, ପ୍ରାୟ ପ୍ରତ୍ୟେକ ପିଲା ନଟିଆ କମେଡି କହିଲେ ନାଚିଲେ। ଆଉ ତ ଆମେ ସେଇ କମେଡି ଭଳିଆ ଯଦି ସେଇ ପ୍ରକାରର କଥାକୁ ନଟିଆ କମେଡି ଆଧାରରେ କରିବା, ଆମେ ଯଦି ଇତିହାସର ଘଟଣାକୁ ନେଇ ସେଇ ପ୍ରକାର କମେଡି ସିଚୁଏସନ ସୃଷ୍ଟି କରିଦେବା, କ'ଣ ହବ? ପିଲା ସେଇ ନଟିଆ କମେଡି ଦେଖୁ ଦେଖୁ ଏ କଥା ସବୁ ଜାଣିଯିବ। ତେଣୁ ପିଲାର ମାନସିକ ସ୍ଥିରତା ଆଣିବାରେ ନାଟ୍ୟାଭିନୟ ପଦ୍ଧତି ସହଯୋଗ କରିଥାଏ। ନେକ୍ସଟ, ଏହି ପଦ୍ଧତି ମାଧ୍ୟମରେ ପିଲାମାନଙ୍କର ସୃଜନଶୀଳ ପ୍ରବୃତ୍ତିର ବିକାଶ ହୁଏ। ଅର୍ଥାତ୍ ଜଣେ ପିଲା, ତମେ ଦେଖ, ଶ୍ରେଣୀ ଗୃହରେ ଭିନ୍ନ ସ୍ତରର ପିଲା ଅଛନ୍ତି, ହାଇ ଆଚିଭର, ଲୋ ଆଚିଭର, ଏଭାରେଜ, ଏମିତି ପିଲା ସବୁ ଅଛନ୍ତି। ଜଣେ ପିଲା ଶ୍ରେଣୀର କୌଣସି ଆଲୋଚନାରେ କେବେ କେତେବେଳେ ଭାଗ ନେଇନଥାଏ, କିନ୍ତୁ ଯେତେବେଳେ ନାଟ୍ୟାଭିନୟ ପଦ୍ଧତି ହେଲା, ଜଣେ ପିଲା ଆସି ସେ ଅଭିନୟ କରୁଛି ଗୋଟେ ଚରିତ୍ରରେ, ୟା ପାଖରେ ସେଇ ପ୍ରକାରର କଳା ଅଛି, ସେ କ'ଣ କରିବ? ସେତେବେଳେ ତାକୁ ବାନ୍ଧି ରଖିଲେ ମଧ୍ୟ ସେ ବସିପାରିବନି। ସାର୍, ମୁଁ ଏଇଟା କରି ଦେଖେଇଦେବି। ହବ କି ନାହିଁ? ଜଣେ ଗୋଟେ ସେ ମଦୁଆର ଅଭିନୟ କରିବାର ଅଛି, ସେ ଜାଗାରେ ପାଠ ପଢୁଥିବା ପିଲାଟା, ହାଇ ଆଚିଭର ଯିଏ ଅଛି, ସେ ସେ ଅଭିନୟ ଠିକ ଭାବରେ କରିପାରିବନି, କିନ୍ତୁ ଯିଏ ଦୁଷ୍ଟ ପିଲା, ପଛ ଧାଡ଼ିର ପିଲା, ସେ ଏଇଟାକୁ ଭଲ ଭାବରେ ଅଭିନୟ କରିବ। ସେ ନିଜ ଆଡ଼ୁ ଆଗ୍ରହ ପ୍ରକାଶ କରିବ, ସାର୍, ମୁଁ ଏଇଟାକୁ ନିଶ୍ଚିତ କରିପାରିବି। ହବ କି ନାହିଁ? ତେଣୁ ତାଙ୍କ ସୃଜନଶୀଳ ପ୍ରବୃତ୍ତିର ବିକାଶରେ ଏଇଟା ସହାୟକ ହେଇପାରେ। ଏଇଟା ଗୋଟେ ନାଟ୍ୟାଭିନୟ ପଦ୍ଧତିର ସୁବିଧା। ସେ ତମେ ସମସ୍ତେ ଶୁଣୁଥିବ, ମନ ଦେଇ ଶୁଣୁଥିବ। ତାପରେ ଆସିବା, ପିଲାମାନଙ୍କର କଥନ ଦକ୍ଷତାର ଅଭିବୃଦ୍ଧି ହୁଏ। ଆଚ୍ଛା, ଏଇ ପଦ୍ଧତିରେ ଯଦି ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟ କରାଯିବ, ମୁଁ ଦେଖିନି ମୋ ଶ୍ରେଣୀରେ ଏଇ ପିଲାଟା ଆଦୌ କଥା କହୁନାହିଁ, ମୁଁ ତାକୁ ହିଁ ଗୋଟେ ଅଭିନୟ ଦେଇଦେବି ଯେ ତୁ ଏଇ ସଂଳାପ ଗୁଡ଼ା କହିବୁ, ତୁ ଏଇ ଚରିତ୍ରର ଅଭିନୟ ତୁ କରିବୁ, ସେ କହିବ କି ନାହିଁ? ନିଶ୍ଚିତ କହିବ। ଏବଂ ତାଙ୍କ ଭିତରେ ଗୋଟେ କମ୍ପିଟେଟିଭ ସ୍କିଲ୍, ଆମେ ନେକ୍ସଟ କ୍ଲାସରେ ପଢିବା ଯେ କୋଉଟାକୁ ଗୋଟେ ଉପଯୁକ୍ତ ଶିକ୍ଷଣର ମାନ୍ୟତା ଆମେ ଦେଇପାରିବା, ଯେ ଆକ୍ଟିଭିଟି ବେସ୍ଡ ମେଥଡରେ ଶିକ୍ଷଣ କାର୍ଯ୍ୟର ମାନ୍ୟତା ପାଇବା ପାଇଁ କୋଉଟା ଯୋଗ୍ୟ। ତେଣୁ ସେ କଥା ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ତେଣୁ ଏଇ ଜାଗାରେ ମୁଁ କହିବି, ପିଲାଙ୍କ ପାଖରେ ସେତିକି ପାର୍ଟିସିପେସନର ଆଗ୍ରହ ସୃଷ୍ଟି କରିବା ପାଇଁ ଶିକ୍ଷକ କିଛି ପ୍ରୋତ୍ସାହନ ଯୋଗେଇବେ ଯେ ଆଜି ଯୋଉ ନାଟକ ଅଭିନୟ ହବ, ଏଇଥିରେ ଯିଏ ସଂଳାପକୁ ଠିକ ଭାବରେ ଉଚ୍ଚାରଣ କରିବ, ଯିଏ ନିଜ ଅଭିନୟକୁ ନିଖୁଣ ଭାବରେ ପ୍ରଦର୍ଶନ କରିପାରିବ, ତାକୁ ହିଁ ଫାଷ୍ଟ ପ୍ରାଇଜ ଦିଆଯିବ। ତ କ'ଣ ହବ? ସେମାନେ କହିବା ପାଇଁ ଆଗ୍ରହୀ ହେବେ। ତେଣୁ ତାଙ୍କର କଥନ ଦକ୍ଷତାର ବିକାଶରେ ମଧ୍ୟ ଏଟା ସହାୟକ ହେଇଥାଏ। ତାପରେ ଦେଖିବା କ'ଣ ନା, ଏହା ପିଲାମାନଙ୍କର ଅନୁକରଣ, ରସଗ୍ରହଣ ଓ କଳ୍ପନା ଶକ୍ତିର ବିକାଶର ସାଧନ କରାଏ, ବିକାଶ ସାଧନ କରାଏ। ଅନୁକରଣ କରିବ ପିଲା। ଓହୋ, ଧରନ୍ତୁ ଆମେ ଏମିତି ସିଧାସଳଖ ପଚାରିଦେବା ଯେ ବର୍ଣ୍ଣନା ଓ ଆଲୋଚନାମୂଳକ ପଦ୍ଧତିରେ ପଢ଼ଉଥିଲେ ଏବଂ ଆମେ ଆଲୋଚନା କଲେ ଯେ ଆଉରଙ୍ଗଜେବ ଏଇ ପ୍ରକାରର ରାଜା ଥିଲେ, ଏମିତି ଥିଲେ, ସବୁ କଥା ପଢ଼ିଥିଲେ, ବହିରେ ଯାହା ଅଛି ପାଠ ପଢ଼ିଥିଲେ। ଏବଂ ତାପରେ ପିଲାକୁ ପଚାରିବା, ଆଉରଙ୍ଗଜେବଙ୍କର ଚରିତ୍ର ଚିତ୍ରଣ କର। ପିଲାଟା କ'ଣ କରିବ? ଯଦି ଘୋଷି ନଥିବ ତାହେଲେ ସିଏ କହିପାରିବ ନାହିଁ, କିନ୍ତୁ ଏ ଜାଗାରେ ସେ ଅନୁକରଣ କରିବ। ଓହୋ, ସେ ଆମର ଜିତେନ୍ଦ୍ର ତ ଏଇ କଥାଟାକୁ କରୁଥିଲା, ଏଇ ଅଭିନୟଟା କରୁଥିଲା, ପୁରା ଧୀର ସ୍ଥିର ଭାବରେ, ସହିବା ଶକ୍ତି ତା ପାଖରେ ଥିଲା। ଓ ସେ ଜଣେ ପ୍ରଜାବତ୍ସଳ ରାଜା ଥିଲେ, ସେ କହିବ, କହିପାରିବ। ସିଏ ଅନୁକରଣ କରିଛି ସିଏ ଏବଂ ତାର ଭାବଟାକୁ ସେ ଗ୍ରହଣ କରିଛି, ଯାହାଦ୍ୱାରା ସେ ନିଜର କଳ୍ପନା ଶକ୍ତିକୁ ବିକାଶ କରି ସେ ନିଶ୍ଚିତ ଉତ୍ତର ଦେବା ପାଇଁ ସକ୍ଷମ ହୋଇପାରିବ। ହେଲା କି ନାହିଁ? ତେଣୁ ଏଇଟା ମଧ୍ୟ ଗୋଟେ ଉପାୟ। ତାପରେ ଆସିବା, ଏହା ଏକ କର୍ମକୈନ୍ଦ୍ରିକ ପଦ୍ଧତି, ଅର୍ଥାତ୍ ଏ ପଦ୍ଧତିରେ ପିଲା ଆକ୍ଟିଭଲି କାର୍ଯ୍ୟ କରିବ ଏବଂ ନିଜେ ଜାଣିବ। ପ୍ରତ୍ୟେକ ପିଲାଙ୍କୁ କୁହାଯିବ ଯେ ରାଜାର 5ଟି ସଂଳାପ ଲେଖ କି ସେ ଅନ୍ୟ ଏକ ଚରିତ୍ରର 5ଟି ସଂଳାପ ଲେଖ। ଯାହାର ସଂଳାପଟା ଭଲ ହେଇଥିବ ତାକୁ ହିଁ ଆମେ ଏଠି ସ୍ଥାନିତ କରିବା। ତେଣୁ ଏଇ ପ୍ରକାରର ବା କିଛି ସଂଳାପ ଲେଖି ଦିଆହେଇଥିବ ଏବଂ ସେଥିରୁ କୋଉ ଗୁଡ଼ିକ ରାଜାର ସଂଳାପ ଟିକ୍ ଦିଅ, ଦେବେ ପିଲା। ତେଣୁ କାମ ଦ୍ୱାରା ସେମାନେ ଶିଖିବେ। କର୍ମ କୈନ୍ଦ୍ରିକ ପଦ୍ଧତି ଏଟା, ସବୁ ପିଲା ଆକ୍ଟିଭ ପାର୍ଟିସିପେସନର ସୁଯୋଗ ଏଠି ପାଇଥାନ୍ତି। ତେଣୁ ଏହା ଏକ କର୍ମକୈନ୍ଦ୍ରିକ ପଦ୍ଧତି। ତାପରେ ଆସିବା, ଏହାଦ୍ୱାରା ପିଲାଙ୍କର ବୁଦ୍ଧି ଓ ଆବେଗିକ ବିକାଶ ହୁଏ। ପୂର୍ବରୁ ଆମେ ଆଲୋଚନା କଲେଣି, ପିଲାର ବୁଦ୍ଧିର ବିକାଶ, ତାର ଆବେଗର ବିକାଶ ସୁଯୋଗ ଏ ଜାଗାରେ ସିଏ ପାଉଛି। କାହିଁକି ଆଗେ ଆବେଗର ବିକାଶ କେମିତି ପାଇବ ନା, ସିଏ ଯେହେତୁ ଜାଣିବ ଯେ ମୁଁ ଯଦି ଏଇ ଘଟଣା ଗୁଡ଼ାକୁ ନ ଶୁଣିବି, ମୋତେ ଯଦି ସାର୍ କହିବେ ଯେ ତୁ ହିଁ ଏଇ ଅଭିନୟ କରିବୁ, ମୁଁ କ'ଣ କରିପାରିବି? ତେଣୁ ମୁଁ ଆଲୋଚନା ସମୟରେ କଥାଟାକୁ ଠିକ୍ ଭାବରେ ଶୁଣିବି। ଅର୍ଥାତ୍ ତାର ଇମୋସନାଲ ଡେଭଲପମେଣ୍ଟ ପାଇଁ ଏଇଟା ଗୋଟେ ସଳିତା ଯୋଗେଇଥାଏ। ତାପରେ ରହିଲା, ଏହାଦ୍ୱାରା ଇତିହାସର ବୁଝାମଣା, ମୂଲ୍ୟବୋଧର ଅଭିବୃଦ୍ଧି ଏବଂ ମାନସିକ ବିକାଶରେ ସହାୟକ ହୋଇଥାଏ। ମାନସିକ ବିକାଶ ସମ୍ଭବପର ହୋଇଥାଏ। କ'ଣ ନା, ଇତିହାସର ଯେଉଁ ଅତୀତର ଘଟଣା, ସିଏ ଯେଉଁ ସବୁ କଥା, ସେ ଯେଉଁ ମୂଲ୍ୟବୋଧର ବିକାଶ, ମାନସିକ ବିକାଶ, ଏଥିପାଇଁ ଏଇଟା ସହଜ ମାନେ ସଳିତା ଯୋଗାଇବ। ଅର୍ଥାତ୍ ଶିକ୍ଷାର୍ଥୀ ନିଜେ ଅନୁଭବ କରିବ, ବାସ୍ତବ ଅନୁଭୂତି ହାସଲ କରିବ। କେମିତି ନା, ନିଜର ଆଗ୍ରହ ମାଧ୍ୟମରେ। ନିଜର ଆଗ୍ରହ ମାଧ୍ୟମରେ ସେ ମାନସିକ ସ୍ଥିରତା ଆଣିବ, ନିଜର ଆଗ୍ରହ ମାଧ୍ୟମରେ ସେ କଥନ ଦକ୍ଷତାର ବିକାଶ କରିବ, ନିଜର ଆଗ୍ରହ ମାଧ୍ୟମରେ ସେ କଳ୍ପନା ଶକ୍ତିର ବିକାଶ କରିବ। କେମିତି ନା, ତାର ରସବୋଧ କରିବ ଏବଂ ନିଜର ଆବେଗିକ ବିକାଶ କରି, ନିଜର ବୁଦ୍ଧିର ବିକାଶ କରି, ନିଜର ମୂଲ୍ୟବୋଧର ବିକାଶ କରି ସେ ବାସ୍ତବ ଅନୁଭୂତି ହାସଲ କରିବ। ତ ଏ ସମସ୍ତ କଥା ହେଲା ନାଟ୍ୟାଭିନୟ ପଦ୍ଧତିର ସୁବିଧା। ତାମାନେ ତମେ ସମସ୍ତେ ଭାବୁଥିବ, ତାହେଲେ ନାଟ୍ୟାଭିନୟ ପଦ୍ଧତିଟା ନିଶ୍ଚିତ ସହଜ, ଏ ପିଲାଙ୍କ ଶିକ୍ଷଣରେ ସହାୟକ ପଦ୍ଧତି। ନାଇଁ, ୟାର କିଛି ଦୋଷ ଦୁର୍ବଳତା ମଧ୍ୟ ଅଛି। ଦୋଷ ଦୁର୍ବଳତା ଖୋଜିଦେବା। ଦୋଷ ତ୍ରୁଟି ରହୁଛି କ'ଣ ନାଟ୍ୟାଭିନୟ ପଦ୍ଧତିରେ? ଦକ୍ଷ ଶିକ୍ଷକ ବିନା ଏ ପଦ୍ଧତିର ସଫଳତା ମିଳିନଥାଏ। ତମେ ବିଶ୍ୱାସ କରୁଛ କି ନାହିଁ? ଦକ୍ଷ ଶିକ୍ଷକ ଅର୍ଥାତ୍ ପିଲାଟା ଧରନ୍ତୁ ସେ ସଂଳାପଟାକୁ ଯୋଉ ଆକାରରେ କହିବା କଥା ତା ଓଲଟା ପ୍ରକାରେ କହିଲା, କ'ଣ ହବ? ଯଦି ଓଲଟା କରି କହିଲା, ତାର କିଛି ମୂଲ୍ୟବୋଧର ବିକାଶ ହେଇପାରିବ? ପିଲା ବାସ୍ତବ ଅନୁଭୂତି ପାଇପାରିବେ? ତ ସେ ଜାଗାରେ ଦକ୍ଷ ଶିକ୍ଷକ କହିଲେ ଯାହାଙ୍କ ପାଖରେ ଏଇ ପ୍ରକାରର ଦକ୍ଷତା ଥିବ, ଯେ ନାଟକର ଦକ୍ଷତା, ଅଭିନୟ କରିବାର ଦକ୍ଷତା, ଯଦି ସେଇଟାକୁ ନଥିବ ବା ସଂଳାପକୁ ଠିକ୍ ଭାବରେ ଉପସ୍ଥାପନ କରିବାର ଦକ୍ଷତା, ଏଇ ପ୍ରକାରର ଦକ୍ଷତା ସମ୍ପନ୍ନ ଶିକ୍ଷକଙ୍କର ଆବଶ୍ୟକତା ଅଛି। ଯଦି ସେମିତି ଶିକ୍ଷକ ଥିବେ, ସେ ଶିକ୍ଷକ ହିଁ ନାଟ୍ୟାଭିନୟ ପଦ୍ଧତିରେ ସଫଳତା ହାସଲ କରିପାରିବେ। ତାପରେ ଆଉ କ'ଣ ଦୋଷ ତ୍ରୁଟି ଦେଖିବା ନା, ସଂଳାପ ପ୍ରସ୍ତୁତିରେ ସମସ୍ୟା ସୃଷ୍ଟି ହୁଏ। ଅର୍ଥାତ୍ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀ ସଂଳାପ ପ୍ରସ୍ତୁତି କରିବାଟା ଏତେ ସହଜ କଥା ନୁହେଁ। ସେଠି ନିଜର ପୂର୍ବ ଅନୁଭୂତିକୁ ଯୋଡ଼ିବା ପାଇଁ ପଡ଼ିବ, ଆଉ ଗୋଟେ କିଛି ଚରିତ୍ରକୁ ଯୋଡ଼ିଦେବା ଯାହାଦ୍ୱାରା ପିଲାମାନେ ମନୋରଞ୍ଜନର ସୁବିଧା ପାଇବେ। ସପୋଜ ସେଠି କେବଳ 2ଟା ଚରିତ୍ର ଅଛି, ସେ ଦୁହେଁ ହିଁ କଥାବାର୍ତ୍ତା ହେଉଥିବେ, ପିଲା ବୋର୍ ହେଇଯିବ। ହଁ, ସିଏ ତ ପଦେ କହୁଛି, ଇଏ ପଦେ କହୁଛି, ଆମେ ଆଉ କିଛି ଏଡ୍ କରିବା ସେ ଜାଗାରେ ଦେଲେ କ'ଣ ହବ? ନିଶ୍ଚିତ ଶିକ୍ଷାର୍ଥୀ ଉପକୃତ ହେଇପାରିବେ, ବାସ୍ତବ ଜ୍ଞାନ ଆହରଣ କରିବେ। ତେଣୁ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ପାଇଁ ସଂଳାପ ପ୍ରସ୍ତୁତ କରିବା ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଏଇଟା ମଧ୍ୟ ଗୋଟେ ନାଟ୍ୟାଭିନୟ ପଦ୍ଧତିର ତ୍ରୁଟି। ତାପରେ କ'ଣ ନା, ଅଭିନୟ ସମୟରେ ଶ୍ରେଣୀଗୃହରେ ବିଶୃଙ୍ଖଳା ହେବାର ସମ୍ଭାବନା ଥାଏ। ସପୋଜ କ୍ଲାସରେ 50 ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେ ଜାଗାରେ ଆମେ ନାଟକ ପାଇଁ 5 ଜଣ ବା 7 ଜଣଙ୍କୁ ସିଲେକ୍ଟ କଲେ, ଆଉ ଯେଉଁ 43 ଷ୍ଟୁଡେଣ୍ଟସ୍ ରହିଲେ, ସେମାନେ କ'ଣ କରିବେ? କିଛି ସମୟ ଦେଖିଲେ ଧର, ତା ଭିତରୁ ଯିଏ ଏବୋଭ ଏଭାରେଜ ପିଲା, ସେ ଜାଣିପାରୁଛି, ଓ ଏ କଥାଟା ତ ଏଇଠି ଅଛି। ଆଉ ସପୋଜ ଗୋଟେ ଏଇଠି ମାନେ ଗୋଟେ ଆପ୍ରୋପ୍ରିଏଟ୍ ଏକ୍ଜାମ୍ପଲ୍ ତମେ ବି ଜାଣିପାରିବ, ଯୋଉ ଟିଚିଂ ଦେଲାବେଳେ ତମେ ଗୋଟେ ସାନ ସିନା ଦାନତା ମହାନ, ଯୋଉ ଧରମାର କଥା, ରାଜା ନରସିଂହ ଦେବର କଥା। ଜଣେ ନରସିଂହ ଦେବର ଅଭିନୟ କରୁଛି, ଜଣେ ଧରମାର ଅଭିନୟ କରୁଛି, ଜଣେ ବିଶୁ ମହାରଣାର ଅଭିନୟ କରୁଛି, କିଛି ଜଣ ବଢ଼େଇ, 1200 ବଢ଼େଇ ଭିତରୁ କିଛି ଜଣ ଅଛନ୍ତି, ରାଜା ନରସିଂହ ଦେବ, ଏମିତି ସବୁ ଅଛନ୍ତି। ସେଠି ଗୋଟେ ପିଲା ଜାଣିବ, ହଁ, ଏଇ ପ୍ରକାର କଥା ତ ହବ, ରାଜା ଏମିତି 1200 ବଢ଼େଇର ମୁଣ୍ଡ କାଟ କଥା ନିର୍ଦ୍ଦେଶ ଦେବେ, ତାପରେ ଏଇ ପ୍ରକାର କଥା ହବ, ତାପରେ ଧରମା ବାଡ଼ି ବରକୋଳି ଧରି ଆସିବ। ସେ ତାର ଆଗୁଆ ଜାଣିଦେଲା ସେ କୌଣସି କଥା ହବ। ଯିଏ ଜାଣିନାହିଁ ସେ ଘଟଣାଟା, ସିଏ ତା ଭିତରେ ଏତେ ଇନଭଲ୍ଭ ହେବା ପାଇଁ ଚେଷ୍ଟା କରିବନି। ତେଣୁ ଶ୍ରେଣୀରେ ବିଶୃଙ୍ଖଳା ହେବାର ମଧ୍ୟ ସମ୍ଭାବନା ଏ ପଦ୍ଧତି ଦ୍ୱାରା ଥାଏ। ତେଣୁ ଯଦି ଦକ୍ଷ ଶିକ୍ଷକ ଥିବେ, ସବୁ ପିଲାଙ୍କୁ ଇନଭଲ୍ଭ କରିଥିବେ, ତା ଆଗରୁ ସୂଚନା ଥିବ, ତୁମେ ସମସ୍ତେ ଅଭିନୟଟାକୁ ଦେଖ ଏବଂ ତାପରେ ମୁଁ କାହାକୁ ନା କାହାକୁ ପ୍ରଶ୍ନ ପଚାରିବି। ତେଣୁ ଶିକ୍ଷକ ସେମାନଙ୍କୁ ଇନଭଲ୍ଭ କରିବାର ବ୍ୟବସ୍ଥା କରିଥିବେ। ତାପରେ ଏହା ଅଧିକ ସମୟ ସାପେକ୍ଷ। ନିଶ୍ଚିତ ଆମେ ଆମର କୋର୍ସ ସାରିବା ପାଇଁ ହେଲେ ଯଦି ଇତିହାସ ପଢ଼େଇବା ପାଇଁ ସବୁ ବିଷୟକୁ ସଂଳାପ ପ୍ରସ୍ତୁତ କରିବା ସମ୍ଭବ ହେଇପାରିବ ନାହିଁ ନା। ଯଦି ବି ସମ୍ଭବ ହେଲା, ସମୟ ସାପେକ୍ଷ। ତେଣୁ ଆମ ପାଇଁ ଯେତିକି ସମୟ ମିଳିଛି, ମୁଁ ଦିନରେ ସପ୍ତାହରେ 2ଟା ପିରିୟଡ଼ ପାଇଥିବି, ତ ଯଦି ମୁଁ ଏଇ ପ୍ରକାର ପଢ଼େଇବି, କୋର୍ସ ଶେଷ ହେବ ନାହିଁ। ତାପରେ ଏହି ପଦ୍ଧତି ପ୍ରୟୋଗ ନିମିତ୍ତ ଅର୍ଥର ଆବଶ୍ୟକତା ଥାଏ। ଅର୍ଥାତ୍ ଏହାର ପ୍ରୟୋଗ ପାଇଁ ଆମେ ଯଦି ଅର୍ଥର ବ୍ୟବସ୍ଥା ନ କରିବା, ତାହେଲେ ଶିକ୍ଷାର୍ଥୀ ବାସ୍ତବ ଅନୁଭୂତି ହାସଲ କରିପାରିବେ ନାହିଁ। ତେଣୁ ଦକ୍ଷ ଶିକ୍ଷକଙ୍କର ସଂଳାପ ପ୍ରସ୍ତୁତିର ସମସ୍ୟା ଏବଂ ସମୟ, ତାପରେ ଯେଉଁ ପ୍ରୟୋଗ କରିବାର ଯେଉଁ ଆବଶ୍ୟକତା, ସେ ସମସ୍ତ କଥାର ଯଦି ଗୁରୁତ୍ୱ ଦିଆନଯିବ, ତାହେଲେ ଏ ପଦ୍ଧତିରେ ସଫଳତା ପାଇବା ସମ୍ଭବପର ହୋଇନଥାଏ। ଇତିହାସର ସମସ୍ତ ବିଷୟକୁ ନାଟ୍ୟାଭିନୟ କରାଯାଇ ନପାରେ। ଅର୍ଥାତ୍ ସବୁ ବିଷୟରେ ଆମେ ସଂଳାପ ପ୍ରସ୍ତୁତ କରିବା ସମ୍ଭବ ହୋଇନଥାଏ। ତେଣୁ ଏଇଟା ମଧ୍ୟ ତାର ଗୋଟେ ତ୍ରୁଟି ହେଇପାରିବ। ଏହି ପ୍ରକାରେ ଆମେ ପିଲାଙ୍କ ପାଖରେ ଯଦି ଦେଖିଲେ, ତାହେଲେ ବର୍ତ୍ତମାନ ଆମ ମନରେ କଥା ଆସିବ ଯେ ସମସ୍ୟା, ସରି, ୟାର ବହୁତ ସୁବିଧା ଥିଲା। ପିଲା ବାସ୍ତବ ଅନୁଭୂତି ହାସଲ କରୁଥିଲେ, ତାଙ୍କର ମାନସିକ ସ୍ଥିରତା ଆସୁଥିଲା। କିନ୍ତୁ ସେ ଜାଗାରେ ପୁଣି ଗୋଟେ ତ୍ରୁଟି ଦେଖିଲେ ଯେ ଦକ୍ଷ ଶିକ୍ଷକଙ୍କ ଆବଶ୍ୟକତା ଅଛି। ତାହେଲେ ଏ ପଦ୍ଧତି ସବୁ ଶିକ୍ଷକ ଯଦି ଦକ୍ଷ ହୋଇନଥିବେ, ଏହାକୁ ପ୍ରୟୋଗ କରିପାରିବେ ନାହିଁ। ଇଏ ସତ୍ୟ, ଉପରୋକ୍ତ ଦୋଷ ତ୍ରୁଟି ସତ୍ତ୍ୱେ ଏହା ଏକ ସଫଳ ପଦ୍ଧତି। ଅର୍ଥାତ୍ ଯଦି ସତର୍କତା ଅବଲମ୍ବନ କରାଯାଏ, ନିଶ୍ଚିତ ରୂପେ ଏ ପଦ୍ଧତି ଇତିହାସ ଶିକ୍ଷଣରେ ଏକ ଗୁରୁତ୍ୱପୂର୍ଣ୍ଣ ପଦ୍ଧତି ହେଇପାରିବ। ଇତିହାସ ଶିକ୍ଷଣ ପାଇଁ ବା ପିଲାଙ୍କ ନିକଟରେ ବାସ୍ତବ ଜ୍ଞାନ, ବାସ୍ତବ ଧାରଣାର ଉପସ୍ଥାପନ ପାଇଁ ବା ସେମାନଙ୍କର ଆଗ୍ରହ ବୃଦ୍ଧି ନିମନ୍ତେ ଯଦି ଆମେ ଏଇ ପଦ୍ଧତିକୁ ସତର୍କତାର ସହ ଅବଲମ୍ବନ କରିବା, ସତର୍କତାର ସହ ଅର୍ଥାତ୍ ପୂର୍ବ ପ୍ରସ୍ତୁତି ଥିବ, ତା ଲାଗି ଉପଯୁକ୍ତ ସଂଳାପର ପ୍ରସ୍ତୁତ କରାଯାଇଥିବ, ତ ଏଇ ପ୍ରକାର ଯଦି ସଂଳାପର ଅଭ୍ୟାସ କରାଯାଇଥିବ, ତାପରେ ଶ୍ରେଣୀରେ ଯଦି ଏଟାକୁ ଆଲୋଚନା କରାଯିବ, ନିଶ୍ଚିତ ଶିକ୍ଷାର୍ଥୀ ଉପକୃତ ହୋଇପାରିବେ। ତ ଏ ସମସ୍ତ କଥା ଆମେ ନାଟ୍ୟାଭିନୟ ପଦ୍ଧତି ସମ୍ବନ୍ଧରେ ଆଲୋଚନା କଲେ। ପୁଣି ଏହାର ଅନ୍ୟ ପ୍ରସଙ୍ଗକୁ ପୁଣି ପରବର୍ତ୍ତୀ କ୍ଲାସରେ ଆମେ ଯୋଡ଼ି ହେବା। ଧନ୍ୟବାଦ ସମସ୍ତଙ୍କୁ, ପୁଣି ଥରେ ଧନ୍ୟବାଦ।